ପାନୀୟ ଜଳ ପାଇଁ ହାହାକାର। ଖାଲି ଗରା, ବାଲଟି ଧରି ରାସ୍ତା ଅବରୋଧ କଲେ ନୂଆପଡ଼ା ଗ୍ରାମବାସୀ। ଟିଟିଲାଗଡ଼ ସିନ୍ଧେକେଲା। ଟିଟିଲାଗଡ଼ ସିନ୍ଧେକେଲା ମୁଖ୍ୟ ରାସ୍ତାର ନୂଆପଡ଼ା ଗ୍ରାମ ନିକଟରେ ଆଜି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟାର ସମାଧାନ ନହେବା ଫଳରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଖାଲି ଗରା, ବାଲଟି ଓ ହାଣ୍ଡି ଧରି ରାସ୍ତା ଅବରୋଧ କରିବା ସହ ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଘଟଣାର ସଂକ୍ଷିପ୍ତ ବିବରଣୀ: ଅସହ୍ୟ ଖରା ସାଙ୍ଗକୁ ଗାଁରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବାରୁ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ଆଜି ସକାଳୁ ଟିଟିଲାଗଡ଼ ସିନ୍ଧେକେଲା ରାସ୍ତା ଅବରୋଧ କରିବାରୁ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଦାବି, ଆମକୁ ପାଣି ଦିଅ, ନଚେତ୍ ଏହି ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀମାନେ ଜିଦ୍ ଧରି ବସିଛନ୍ତି। ପାନୀୟ ଜଳ ପାଇଁ ହାହାକାର। ଖାଲି ଗରା, ବାଲଟି ଧରି ରାସ୍ତା ଅବରୋଧ କଲେ ନୂଆପଡ଼ା ଗ୍ରାମବାସୀ। ଟିଟିଲାଗଡ଼ ସିନ୍ଧେକେଲା। ଟିଟିଲାଗଡ଼ ସିନ୍ଧେକେଲା ମୁଖ୍ୟ ରାସ୍ତାର ନୂଆପଡ଼ା ଗ୍ରାମ ନିକଟରେ ଆଜି ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟାର ସମାଧାନ ନହେବା ଫଳରେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଖାଲି ଗରା, ବାଲଟି ଓ ହାଣ୍ଡି ଧରି ରାସ୍ତା ଅବରୋଧ କରିବା ସହ ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଘଟଣାର ସଂକ୍ଷିପ୍ତ ବିବରଣୀ: ଅସହ୍ୟ ଖରା ସାଙ୍ଗକୁ ଗାଁରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବାରୁ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ଆଜି ସକାଳୁ ଟିଟିଲାଗଡ଼ ସିନ୍ଧେକେଲା ରାସ୍ତା ଅବରୋଧ କରିବାରୁ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଦାବି, ଆମକୁ ପାଣି ଦିଅ, ନଚେତ୍ ଏହି ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀମାନେ ଜିଦ୍ ଧରି ବସିଛନ୍ତି।